ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆୟୁର୍ବେଦିକ ଟ୍ରିଟମେଣ୍ଟରେ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଉଥିବାରୁ। ଆଜି ଆପଣ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଅଛି ଗଛ। ଏ ଗଛର ନାଁ ହେଉଛି କଦମ୍ବ ଗଛ। ଏହା ଆପଣଙ୍କ ଆଖପାଖରେ ଅଛି, ଆପଣଙ୍କ ବାରିରେ ଅଛି। ଏ ଗଛକୁ ପ୍ରାୟ ସମସ୍ତେ ଚିହ୍ନିଥାନ୍ତି। କ'ଣ ଏହାର ଔଷଧୀୟ ଗୁଣ ବିଷୟରେ ଆପଣ ଜାଣନ୍ତି କି? ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଏହି କଦମ୍ବ ଗଛର ଛାଲିକୁ ବିଭିନ୍ନ କାମରେ ବ୍ୟବହାର କରାଯାଏ। କ'ଣ? ଯଦି ଆପଣଙ୍କର ଦାନ୍ତ ବିନ୍ଧୁଛି, ମାଢ଼ି ଦରଜ ହେଉଛି ବା ପାଇରିଆ ସକାଶେ ଆପଣଙ୍କର ଦାନ୍ତ ହଲୁଛି କମ୍ ବୟସରୁ, ଆପଣ କ'ଣ କରିବେ? କଦମ୍ବ ଗଛର ଛାଲି ଆଣି ଏହାକୁ ଛେଚି ରସ ବାହାର କରିବେ। ଏକ ଗ୍ଲାସ୍ ଉଷୁମ ପାଣିରେ ସେ ରସକୁ ମିଶାଇ କୁଳୁକୁଚା କରି ଫୋପାଡ଼ି ଦେବେ। ଦେଖିବେ, ଆପଣଙ୍କର ଦାନ୍ତ ମାଢ଼ି ଭଲ ହୋଇଯିବ। ଏହିପରି ସପ୍ତାହେ କଲେ ଆପଣଙ୍କୁ ପୁରା ମୂଳରୁ ରୋଗଟି, ପାଇରିଆ ରୋଗ ନଷ୍ଟ ହୋଇଯାଇଥାଏ। ଆପଣଙ୍କର କୌଣସି ଧାରୁଆ ଅସ୍ତ୍ର ବାଜି କିମ୍ବା ଯେକୌଣସି ଜାଗାରେ ଖଣ୍ଡିଆ ହେଇକି